ଆର୍ ହେତିର୍ ଲାଗି ମୁଇଁ ଆଜି ବହୁତ ଖୁସି ଯେ ମୋର ସେବାରେ ମୋର ଲୋକମାନେ ମୋର ମା ମୋ ଛୁଆ ସମସ୍ତେ ଉପକୃତ ହେଉଛନ୍ ଆର୍ ସେମାନଙ୍କର ଲାଗି ଆଜି ଆମର ଡିଷ୍ଟ୍ରିକ୍ଟ ଓଡ଼ିଶା ଆଉ ମୋର ଯେନ୍ ବ୍ଲକ ଆଉ ମୋର ସବ୍ସେଣ୍ଟର ଯାଇକିରି ଦିଲ୍ଲୀରେ ନାଁ ରହିଲା ସେମାନଙ୍କର ସେଥିର୍ ଲାଗି ମୁଇଁ ସମସ୍ତଙ୍କର ସାରି ଚିର କୃତଜ୍ଞ ସାର୍। ଇ ଯେନ୍ କାମ ମୁଇଁ କରୁଛେଁ ସାର୍ ଏଥିରେ ମତେ ବହୁତ ଜଣଙ୍କର ମୁଇଁ ତାଙ୍କର ମୋର ପଛରେ ସାର୍ ବହୁତ ମୋର ସାର୍ ମାନଙ୍କର ଆଶୀର୍ବାଦ ରହିଛେ ସାର୍। ମୁଇଁ ମୋର ଜଣେକର ଲାଗିରେ ଏଇଟା ଏଚିଭ୍ ନିଶେ ସାର୍, ଏଇଟା ହଉଛେ ମୋର ସାର୍ ମାନଙ୍କର ମୋର ଡକ୍ଟର ମୋର ମେଡିକାଲ ଅଫିସର ମାନଙ୍କର ଆଉ ମୋର ସହକର୍ମୀ ଯେନ୍ ଆଶା ଅଙ୍ଗନବାଡ଼ି କର୍ମୀ ଆଉ ମୋର ସାର୍ ମାନେ ଯେନ୍ ଦିନ ରାତି ସେମାନଙ୍କର ସାର୍। ମୁଇଁ ଯେତେବେଳେ କାମ ଆରମ୍ଭ କରିଥିଲି ଯେତେବେଳେ ଡେଲିଭରି ଆରମ୍ଭ କରିଥିଲି ସାର୍ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରି କହିଥିଲି ଯେ ସାର୍ ମୁଇଁ ଯେତେବେଳେ ବି ଆପଣମାନଙ୍କେ ମୁଇଁ ଫୋନ୍ କର୍ମି ରାତିରେ ଅଧା ରାତିରେ ଯଦି ଆପଣମାନେ ମୋର କଥାରେ ରାଜି ହେବେ ତାହେଲେ ଯା ସାର୍ ମୁଇଁ ପ୍ରମିସ୍ କରିକି ସେମାନଙ୍କେ କହିଥିଲି ଯେ ମୁଇଁ ଆପଣ ଯଦି ମୋର କାମରେ ରାଜି ହେବେ ମୋର କଥାରେ ଅଧା ରାତି ବି ଯଦି ମୁଇଁ ଉଠାମି ବୋଇଲେ ମୁଇଁ ସାର୍ ଏ ଷ୍ଟେପ୍ ନେମି ଆର୍ ଆପଣଙ୍କର ମୁଇଁ ଏ ସବୁ କାମରେ ସେବାରେ ମୁଇଁ ଅଗ୍ରଗତି କର୍ମି ବୋଲିକିରି କହିଥିଲି। କିନ୍ତୁ ମୋର ସାର୍ ମାନେ ଯେ ଥିଲେ ଆଗରୁ ଯେ ଆମର ସାର୍ ଥିଲେ ଡକ୍ଟର ସୁଜ୍ଞାନେନ୍ଦ୍ର ମିଶ୍ର ସାର୍, ତାଙ୍କୁ ମଧ୍ୟ କହିଥିଲି, ସେ ତ ମୋର ପାଇଁ ମୋର ଲାଗି ବହୁତ କିଛି କରିଛନ୍ ସାର୍। ଆଉ ଡକ୍ଟର ଦେବାଶିଷ ସାହୁ ଡକ୍ଟର ଅବିନାଶ ମିଶ୍ର ସାର୍ଙ୍କୁ ବି ସାର୍ ମୁଇଁ କହିଥିଲି ଯେ ସାର୍ ଆପଣମାନଙ୍କୁ ଯଦି ମୋର ସାଙ୍ଗେ ସହଯୋଗ କରିବେ ତାହେଲେ ମୁଇଁ ଯାକି ପ୍ରସବ କରିବାର ଲାଗି ମୋର ଉପକେନ୍ଦ୍ରରେ ମୁଇଁ ଆଗେଇ ନେମି ବୋଲିକିରି କହିଥିଲି। କିନ୍ତୁ ଡକ୍ଟର ସାର୍ ମାନେ ଯେହେତୁ ବର୍ତ୍ତମାନ ଆଜି ନିନ ସାର୍ ବର୍ତ୍ତମାନ ଆମର ଡକ୍ଟର ମେହେର ସାର୍ ଅଛନ୍, ସାର୍ ବି ଯେତେବେଳେ ଅଧା ରାତି ରାତି ହଉ ସବୁବେଳେ ମତେ ଯେତେବେଳେ ବି ସାର୍ କଲେ ଫୋନ୍ ନିଶ୍ଚୟ ଉଠେଇକିରି ବତଉଛନ୍। ସେଥିଲାଗି ସାର୍ ଆମର ଏ ମେଡ଼ାଲ ଖାଲି ମୋର ନାଁରେ ଆସିଛେ କିନ୍ତୁ ଇତାର କ୍ରେଡିଟ ସବୁ ମୋର ବ୍ଲକର ମୋର ସବ୍ସେଣ୍ଟରର ମୋର ଡିଷ୍ଟ୍ରିକ୍ଟର ମୋର ଓଡ଼ିଶାର ସମସ୍ତ ମୋର ଅଥରିଟି ମାନଙ୍କର ଯାଉଛେ। ମୋର ଏଇଟା ହଉଛେ ଗ୍ରୁପ କାମ ସାର୍, ଜଣେ କେବେ ବି ଏଚିଭ୍ ନି କରିପାରେ, ହେଥିଲାଗି ମୁଇଁ ସାର୍ ମାନଙ୍କୁ ଠାରେ ଚିରକୃତଜ୍ଞ ଏବଂ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯେହେତୁ ଇଟା ହଉଛେ ସାର୍ ଆମର ବ୍ଲକର ସବ୍ସେଣ୍ଟରର ଆଉ ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାର ଗର୍ବ ଏ ସାର୍, ଖାଲି ନାମ ମାତ୍ର ଖାଲି ମୋର ନାଁଟା ଇନେ ଛପା ହେଇଛେ ସାର୍। ମୁଇଁ ମୋର ସହକର୍ମୀମାନଙ୍କୁ ବି ଅନୁରୋଧ କରୁଛେ ଯେ ସେମାନେ ଏ କାମରେ ସମସ୍ତେ ସବୁ ଯେନ୍ ଜାଗାରେ ବି ମୋର ଅନୁରୋଧ ଯେ ମା ଛୁଆ ଯେନ୍ମାନଙ୍କର ବି ସେବା କରୁଛନ୍ ମୋର ଭଳିଆ ସେମାନେ ସେବା କରୁ, ସେବା କଲେ ଅଗ୍ରସରଗତି ଏବଂ ସଫଳତା ନିଶ୍ଚୟ ଭାବରେ ମିଳିବା। ମୋର ତ ନା ଥରେ ଚଢ଼ିଗଲା ମାତ୍ର 2 ନମ୍ବର ଥର ଆଉ ନି ଆସେ, ମୁଇଁ ଚାହିଁମି ଯେ ମୋର ସବ୍ ସେଣ୍ଟର ଛଡ଼ା ଆହୁରି ଯେନ୍